ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲମ୍ପିକ୍ସରେ ଉଭୟ ଟିମ୍ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ଟିମ୍ ଅଲମ୍ପିକ୍ରେ ବ୍ରୋଞ୍ଜ ମେଡାଲ୍ ହାତେଇଥିବା ବେଳେ ମହିଳା ଟିମ୍ ବ୍ରୋଞ୍ଜ ଲଢ଼େଇରେ ହାରି ଚତୁର୍ଥ ସ୍ଥାନରେ ରହି ମଧ୍ୟ ଦେଶବାସୀଙ୍କ ହୃଦୟ ଜିତିପାରିଛନ୍ତି। ପୂର୍ବରୁ ଅଲମ୍ପିକ୍ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଏବଂ ମହିଳା ଟିମ୍ ସହ କଥା ହୋଇଥିଲେ। ଉଭୟ ଟିମ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମନ୍ତ୍ରଣ କରିଥିବା ବେଳେ ଆଜି ଖେଳାଳିମାନଙ୍କୁ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଉଭୟ ଟିମ୍ ଆଜି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଖେଳାଳିମାନଙ୍କ ଆଗମନକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି।